ଜୀବନରେ ପ୍ରତ୍ୟେକ ପର୍ଯ୍ୟାୟରେ ତୁମେ ସଫଳତା ପାଇବା, ଏହା ଜରୁରୀ ନୁହେଁ। ମୁଁ ଏହା କେବେ ଦେଖେ ନାହିଁ କି ମୋ ପିଲା ସଫଳ ହୋଇଛି କି ବିଫଳ। ମୁଁ ଏହା ଦେଖେ କି ମୋ ପିଲା ଚେଷ୍ଟା କରିବା ବନ୍ଦ କରିଦେଇନି ତ, ସେ ହାର ମାନେ ନାହିଁ ତ। କାରଣ ଯେଉଁ ପିଲା ହାର ମାନି ଅଟକିଯାଏ, ଗୋଟିଏ ସ୍ଥାନରେ ବସିଯାଏ, ସେ ଜୀବନରେ ସବୁଦିନ ପାଇଁ ହାରିଯାଏ। ସେଥିପାଇଁ ମୁଁ କୁହେ କି ଜୀବନରେ ପ୍ରତ୍ୟେକ ଥର ଜିତିବା ଜରୁରୀ ନୁହେଁ। ଜୀବନରେ ପ୍ରତ୍ୟେକ ଥର ଉଦ୍ୟମ ଜାରି ରଖିବା ଅତ୍ୟନ୍ତ ଜରୁରୀ, କାରଣ କେବଳ ଚେଷ୍ଟା କରିବା ଦ୍ୱାରା ତୁମେ ଧୀରେ ଧୀରେ ଆଗକୁ ବଢ଼ିବାକୁ ସମର୍ଥ ହେବ। ଜୀବନରେ ଅଭିଯୋଗ କରିବା ସର୍ବଦା ଭଲ ନୁହେଁ। ବେଳେବେଳେ ତ ବହୁତ ଛୋଟ ଛୋଟ କଥାକୁ ନେଇ ଅଭିଯୋଗ କର, ଯଥା ମୋତେ ଏହା ମିଳିନାହିଁ, ମୋତେ ତାହା ମିଳିନାହିଁ, ମୋର ସମ୍ପର୍କୀୟମାନଙ୍କ ସହ ସମ୍ପର୍କ ଭଲ ନୁହଁ, ଇତ୍ୟାଦି ଇତ୍ୟାଦି, ଏମିତି ଅନେକ ପ୍ରକାରର। ଜୀବନରେ ଏହା ଯାହା ସବୁ ଘଟେ, ତାହା ଚିରସ୍ଥାୟୀ ନୁହେଁ। ହଁ ପିଲାମାନେ, ଯେଉଁ ସ୍ଥିତି ଆଜି ଅଛି, ତାହା କାଲିକି ନିଶ୍ଚିତ ବହୁତ ଭଲ ହେବ। ମୋ ଉପରେ ବିଶ୍ୱାସ ରଖ ଏବଂ ତୁମର ଭକ୍ତିରେ ଅଧିକ ଦୃଢ଼ତା ରଖ। ତାପରେ ଦେଖ କିପରି ତୁମେ ଜୀବନରେ ବହୁତ ଖୁସି ଅନୁଭବ କରିପାରିବ। ମୁଁ ତୁମ ଜୀବନରେ ଆସିଛି କେବଳ ତୁମକୁ ଖୁସି କରିବା ପାଇଁ। ତେଣୁ ଚିନ୍ତା କାହିଁକି? ସର୍ବଦା ଖୁସିରେ ରୁହ। ଓମ୍ ସାଇରାମ, ଜୟ ସାଇରାମ।